17,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ। ବିଲ୍ ପାସ୍ କରାଇଦେବାକୁ ନେଉଥିଲେ ଏହି ଲାଞ୍ଚ। ଲଜିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ସଞ୍ଜୟ ଧାରୁଆଙ୍କଠାରୁ ସେବା ସମବାୟ ସମିତିର ବିଲ୍ ପାସ୍ କରିବାକୁ ନେଉଥିଲେ ଲାଞ୍ଚ। ବିଭିନ୍ନ ସମୟରେ ସମବାୟ ସମିତିର ବିଲ୍ ପାସ୍ ପାଇଁ ସମ୍ପାଦକ ମଞ୍ଜୟଙ୍କଠାରୁ ଲାଞ୍ଚ ମାଗି ଆସୁଥିଲେ। ଏଥିପାଇଁ ଶ୍ରୀ ମଞ୍ଜୟ ସୋନପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତି ସମୂହର ଅଫିସର ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ 17,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏଥିପାଇଁ ଶ୍ରୀ ମଞ୍ଜୟ ସୋନପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ସୋନପୁରର ଭିଜିଲାନ୍ସର ଏକ ଟିମ୍ ସହକାରୀ ନିବନ୍ଧକ ସମବାୟ ସମୂହ ଅଫିସରେ ଚଢ଼ାଉ କରିଥିଲେ। ଲାଞ୍ଚ ଟଙ୍କା ତାଙ୍କ ଟେବୁଲ ଡ୍ରରେ ରଖାଯାଇଥିବା ବେଳେ ଭିଜିଲାନ୍ସ ଟିମ୍ ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତଙ୍କଠାରୁ ଲାଞ୍ଚ ଟଙ୍କା ଉଦ୍ଧାର କରିଥିଲେ। ଏବେ ସୋନପୁର ଭିଜିଲାନ୍ସ ଟିମ୍ ଭିଜିଲାନ୍ସ ଅଫିସରେ ଉପସହକାରୀ ନିବନ୍ଧକ ଶ୍ରୀ ରାଉତଙ୍କୁ ପଚରାଉଚରା ଚଳାଇଛି। ଆମର ସବ୍ ଏସିଷ୍ଟାଣ୍ଟ ରେଜିଷ୍ଟର ଆଶିଷ କୁମାର ରାଉତ, ଇଏ ପ୍ୟାକ୍ ସେକ୍ରେଟାରୀ ମନଞ୍ଜୟ ଧାରୁଆ ଲଚ୍ଛିପୁରର, ତାଙ୍କଠାରୁ 17,000 ଟଙ୍କା ନେଉଥିଲେ। ଯେଉଁ କି ଚାଷୀମାନଙ୍କ ପାଇଁ ଯେଉଁ ଜାଗା ସଜାସଜି କରିବା ପାଇଁ ଯେଉଁ ଜିନିଷପତ୍ର କିଣାହେବ 50,000 ଲେଖା ଆସିଥିଲା, ସେଇଟାର ବିଲ୍ ସାଙ୍କ୍ସନ୍ କରିବା ପାଇଁ 21,000 ମାଗିଥିଲେ। ତାପରେ କମ୍ କରିକି 17,000 ଟଙ୍କା ଡିମାଣ୍ଡ କରିଥିଲେ, ସେଇଟା ଆଜି ନେଲା ବେଳରେ ଧରା ପଡ଼ିଲେ। ଆମର ସମ୍ବଲପୁର ସୋନପୁର ବଲାଙ୍ଗୀର ଟିମ୍ ହାଉସ୍ ଆମେମାନେ ସମସ୍ତେ ଯାଇଥିଲୁ, କିଛି ସେମିତି କିଛି ବିଷୟ ସେଠି ବାହାରିଲାନି, ଏବେ କିଛି ସେମିତି ହେଇନି, ଚାଲିଛି କ'ଣ ଚାଲିଛି ଦେଖ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।